ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆଉ ମୁଁ ଆଜି ଡ୍ୟୁଟି ଛୁଟି, କାମ ବି ଛୁଟି। ଆଉ ସେଥିପାଇଁ ଭାବିଲି ନିଜକୁ କିଛି ସମୟ ଦେବା ଆଉ ନିଜର କିଛି ସମୟ ପାଇଁ ଧ୍ୟାନ ରଖିବା। ଇଏ ହେଉଛି ମୋ ସାଙ୍ଗ ଆଉ ଦୁଇ ଜଣ ଆମେ ଯାଉଛୁ ଏବେ ବୁଲିବା ପାଇଁ କିଛି ବାହାରକୁ। ଆଉ ବାହାରେ ବୁଲାବୁଲି କରିକି ପାନ ଦୋକାନକୁ ଯାଇ ପହଞ୍ଚିବୁ। ସେତେବେଳେ ପାନ ଖାଇବୁ, ପାନ ଖାଇ ପୁଣି ରୁମ୍କୁ ଫେରିବୁ। ଫେରିଲା ପରେ ଦେଖା ହେବ ପୁଣି ପାନ ଦୋକାନରେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ପାନ ଦୋକାନରେ। ଆଉ ପାନ କେମିତି କ'ଣ ଭଙ୍ଗା ହେବ ଦେଖିବା ଆଉ ପାନ ଖାଇବା, ଯିବା, ଏନ୍ଜୟ କରିବା। ଆଉ ଇଏ ତ ଖାଲି ଫୋନ୍ରେ ଲାଗିକି ରହିଲା ଆଉ କାହା ସାଙ୍ଗରେ କଥା ହେଉଛି କିଏ ଜାଣେ, ଭଗବାନ ଜାଣେ। ପାନ କେମିତି ଭଙ୍ଗା ହେଉଛି ଦେଖ। କେତେ ମିଠା ଡାଲ, ଅଲାଇଚି ଡାଲ। ପାନ ଆମେ ଆସୁଛୁ ଆଙ୍କ କତିରେ ପାନ ଖାଇକି ଯାଉଛୁ। ସଣ୍ଡେରେ ଯେତେବେଳେ ଇଚ୍ଛା ହେଲା, ଯେତେବେଳେ ଛୁଟିରେ ରହିଲୁ, ଆସି ପାନ ଖାଇକି ଗଲୁ ଆଉ ବହୁତ ମଜା ଲାଗେ ଆସିକି। ଇଏ ହେଉଛନ୍ତି କେରଳରୁ, ଇଏ ହେଉଛନ୍ତି ତାମିଲନାଡ଼ୁରୁ ଆସି ଅଛନ୍ତି, ଦୋକାନ କରିଛନ୍ତି। ଆଉ ଭଲ ଲାଗୁଛି ଆଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି। ଆମର ସ୍ପେଶିଆଲ ପାନ ଭଙ୍ଗା ହେଉଛି। ହେଉଛି ପାନ ଦେଖ, ଇଏ ଗୋଟା ପାନ ଓଡ଼ିଶାରେ ଚାରି ଖଣ୍ଡ ହେବ ଆଉ ଏଠି ଦୁଇ ଖଣ୍ଡ ହେଉଛି ଆଉ ଖାଉଛୁ। ସିଗ୍ନେଚର ଦୁଇଟା। ସିଗ୍ନେଚର ரெண்டே கொடுத்துருங்க, அஞ்சு ரூபா ரெண்டு। ଏମିତି ସବୁ ପାନ ଖାଆନ୍ତି। ନନସେନ୍ସ ପ୍ରଶାନ୍ତ ପାନ ଖାଇକି ଦାନ୍ତରା ଦେଖିନି କ'ଣ କଲାଣି। ପାନ ଦୁଇ ଖଣ୍ଡ 30 ଟଙ୍କା ଆଉ ଇଏ ହେଉଛି ସିଗ୍ନେଚର ଦୁଇଟା ହେଇଗଲା 50 ଟଙ୍କା। ଏ ସାଙ୍ଗ ମୋର ୟୁପିଆଇ କରୁଛି। ଆଉ ପାନ ଖାଇସାରିଲୁ, ଏବେ ଆଉ ଟିକେ ବୁଲାବୁଲି କରିବୁ, ତାପରେ ରୁମ୍କୁ ଯିବୁ, ରୁମ୍ରେ ଖାଇ ପିଇକି ଶୋଇବୁ, କାଲି ଡ୍ୟୁଟି ଯିବୁ।